ଭିୱର୍ସ ୱେଲକମ୍ ଟୁ ଆଦିସୂତା ସୋ ପ୍ରିଭିୟସ୍ ଲେକ୍ଚରରେ ଆମେ ଷ୍ଟାର୍ଟ କରିଥିଲେ କ୍ଲାସ୍ ଟୁଏଲ୍ଭର କେମିଷ୍ଟ୍ରି ଚାପ୍ଟର ୱାନ୍ ଦ୍ୟାଟ୍ ଇଜ୍ ସଲିଡ୍ ଷ୍ଟେଟ୍ ତ ସେଇ ଲେକ୍ଚର ଆମେ ଡିସ୍କସନ୍ କରିଥିଲେ ହ୍ୱାଟ୍ ଡ୍ୟୁ ମିନ୍ ବାଇ ସଲିଡ୍ ଲିକ୍ୱିଡ୍ ଆଣ୍ଡ ଗ୍ୟାସ୍ ଆଣ୍ଡ ହାଉ ମେନି ଟାଇପ୍ସ ଅଫ୍ ସଲିଡ୍ସ ଆର୍ ଦେୟାର୍ ତ ବେଷ୍ଟ ଅପନ୍ ଦେୟାର ରେଗୁଲାର ସେପ୍ ଆଣ୍ଡ ଷ୍ଟ୍ରକ୍ଚର ତାକୁ ଆମେ ଦୁଇଟା କାଟାଗରାଇଜ୍ କରିଥିଲେ ୱାନ୍ ଇଜ୍ କ୍ରିଷ୍ଟାଲାଇନ୍ ଆଣ୍ଡ ଅଦର ଇଜ୍ ଆମୋର୍ଫସ୍ ତ ଏବେ ଷ୍ଟାର୍ଟ କରିବା ଆମେ ହାଉ ଟୁ କ୍ଲାସିଫାଏ ଦ କ୍ରିଷ୍ଟାଲାଇନ୍ ସଲିଡ୍ସ ହ୍ୱିଚ୍ ବେସିକାଲି ବେଷ୍ଟ ଅପନ୍ ଦ କେମିକାଲ ବଣ୍ଡିଂ ତ କେମିକାଲ ବଣ୍ଡିଂ ଏଇଟା କ୍ଲାସ୍ ଇଲେଭେନ୍ର ଚାପ୍ଟର ଆଇ ହୋପ୍ ସମସ୍ତେ ପଢ଼ି ସାରିଥିବେ ତ ବେସିକାଲି ଦେୟାର ଆର୍ ଫୋର୍ ଟାଇପ୍ସ ଅଫ୍ କେମିକାଲ ବଣ୍ଡସ୍ ଆର୍ ଦେୟାର ୱାନ୍ ଇଜ୍ ଫାର୍ଷ୍ଟ ୱାନ୍ ଇଜ୍ ୟୋର୍ ଆୟନିକ୍ ଦେନ୍ କୋଭାଲେଣ୍ଟ ଦେନ୍ କୋଡ଼ିନେଟ୍ ଅର୍ ଡେଟିବନ୍ କୋଡ଼ିନେଟ୍ ବଣ୍ଡ ବି ହୋଇପାରିବ ଡେଟିବନ୍ ବି ହୋଇପାରିବ ଆଣ୍ଡ ଲାଷ୍ଟ ୱାନ୍ ଇଜ୍ ୟୋର୍ ହାଇଡ୍ରୋଜେନ୍ ବଣ୍ଡ ଓକେ ସୋ ଏବେ ଷ୍ଟାର୍ଟ କରିବା ଆମେ ହାଉ ମେନି ଟାଇପ୍ସ ଅଫ୍ କ୍ରିଷ୍ଟାଲାଇନ୍ ସଲିଡ୍ସ ଆର୍ ଦେୟାର ବେଷ୍ଟ ଅପନ୍ କେମିକାଲ ବଣ୍ଡ ବେସିକାଲି ଦେୟାର ଆର୍ ଅଲ୍ସୋ ଫୋର୍ ଟାଇପ୍ସ ୱାନ୍ ଇଜ୍ ୟୋର୍ ମଲିକୁଲାର ସଲିଡ୍ସ ଦେନ୍ ଆୟନିକ୍ ସଲିଡ୍ ଦେନ୍ ମେଟାଲିକ୍ ଆଣ୍ଡ ଦେନ୍ କୋଭାଲେଣ୍ଟ ସଲିଡ୍ ଓକେ ମୁଁ ଯେମିତି ଏବେ କହିଲି ଆୟନିକ୍ ଆଉ କୋଭାଲେଣ୍ଟ ଦୁଇଟା ଏଇ ଦୁଇଟା ତ ଆସୁଛି ଆସିଯାଉଛି ଆମର ଟାଇପ୍ସ ଅଫ୍ କେମିକାଲ ବଣ୍ଡରେ ସୋ ଏଇ ଦୁଇଟା ପୁଣି କେଉଁଠୁ ଆସିଲା ଏଇ ଦୁଇଟା କେଉଁଠୁ ଆସିଲା କିଛି ନାହିଁ ଅଲଗା ନାହିଁ ମଲିକୁଲାର ମାନେ ମଲିକୁଲ ଲେଭେଲରେ ଯେତେବେଳେ ସେମାନେ କମ୍ବାଇନ୍ ହୁଅନ୍ତି ମଲିକୁଲାର ଷ୍ଟ୍ରକ୍ଚର ଗୁଡ଼ାକ ଯେତେବେଳେ କମ୍ବାଇନ୍ ହୁଅନ୍ତି ଭେରାଇଟି ଗୋଟେ ସେପ୍ ସାଇଜ୍ ଆସେ ସେଇ ଲେଭେଲଟା ଆଣ୍ଡ ମେଟାଲିକ୍ ଯେତେବେଳେ ମେଟାଲ୍ କଥା ଆସୁଛନ୍ତି ଆମର ମେଟାଲ୍ ମାନେ ଯେଉଁମାନେ ପଜିଟିଭ ମାନେ ଚାର୍ଜ ଯେଉଁମାନଙ୍କର ପଜିଟିଭ ଯେଉଁ ଗୁଡ଼ାକ ଆମେ ସବୁ କହନ୍ତି କାଟାୟନ୍ ବୋଲି ଓକେ ତ କାଟାୟନ୍ ବୋଲି କହିଲେ ସେଇଟାକୁ ଆସୁଛି ଆମର ମେଟାଲିକ୍ ବଣ୍ଡ ସୋ ଦେଖିବା କେମିତି ଆମେ ଡିଫରେନ୍ସିଏଟ୍ କରିବା କାହିଁକିନା ଏମିତି ଯଦି ଆମେ ପଢ଼ିବା ତାହେଲେ ଇଟ୍ ୱିଲ୍ ବି ଇଜି ଫର୍ ଅସ୍ ଟୁ ରିମେମ୍ବର ଆମକୁ ସହଜ ହେବ ଆମେ ଯେକୌଣସି ଦୁଇଟା ଭିତରେ ଦୁଇଟା ତିନିଟା ଯାହା ବି ଅଛି ଲାଇଫ୍ରେ ଦୁଇ ତିନିଟା ଜିନିଷ ଭିତରେ ଯଦି ଆମେ ଡିଫରେନ୍ସ କରିଦେଲେ ତାହେଲେ ଆମକୁ ଇଜି ହେବ ମନେ ରଖିବା ପାଇଁ କିମ୍ବା ଚୁଜ୍ କରିବା ପାଇଁ ଜିନିଷକୁ ଫାର୍ଷ୍ଟ ଷ୍ଟାର୍ଟ କରିବା ଆମେ ପ୍ରପର୍ଟିଜ୍କୁ ନେଇକି ତ ପ୍ରପର୍ଟିଜ୍ ବା କ୍ୟାରେକ୍ଟରିଷ୍ଟିକ୍ରେ ଫାର୍ଷ୍ଟ କ'ଣ ଅଛି କନ୍ଷ୍ଟିଚୁଏଣ୍ଟ ପାର୍ଟିକିଲ୍ ଦେନ୍ ବାଇଣ୍ଡିଂ ଫୋର୍ସ ମେଲ୍ଟିଂ ପଏଣ୍ଟ ଦେୟାର ହାର୍ଡ ଅର୍ ସଫ୍ଟ ମିନ୍ସ କେଉଁ ଟାଇପ୍ର କ୍ୟାରେକ୍ଟର ସେମାନେ ଚୁଜ୍ କରୁଛନ୍ତି କଣ୍ଡକ୍ଟାନ୍ସ ଦେନ୍ ଏକ୍ସାମ୍ପଲ୍ ତ ଫାର୍ଷ୍ଟ ଆସିବା ମଲିକୁଲାର ସଲିଡ୍ ତ କନ୍ଷ୍ଟିଚୁଏଣ୍ଟ ପାର୍ଟିକିଲ୍ ମଲିକୁଲାର ମିନ୍ସ ମଲିକ୍ୟୁଲ୍ ଲେବୁଲ୍ କଥା କହୁଛନ୍ତି ଆମେ ଆଟମ୍ ମଲିକ୍ୟୁଲ୍ ଏଗୁଡ଼ା ବିଷୟରେ ତ ସମସ୍ତେ ଅବଗତ ଥିବା ତ ମଲିକ୍ୟୁଲାର ମାନେ କ'ଣ ମଲିକ୍ୟୁଲ୍ସ କଥା ଆସୁଛି ତେଣୁ କନ୍ଷ୍ଟିଚୁଏଣ୍ଟ ପାର୍ଟିକିଲ୍ ସିମ୍ପୁଲ୍ ମଲିକୁଲାର ମାନେ ମଲିକ୍ୟୁଲ୍ସ ରହିବ ଦେନ୍ ଆସିଲା ଆୟନିକ୍ ଆୟନିକ୍ କ'ଣ ଆମର ଯେମିତି ସୋଡ଼ିୟମ୍ କ୍ଲୋରାଇଡ୍ ଆୟନିକ୍ ବଣ୍ଡର ବେସିକ୍ ଏକ୍ସାମ୍ପଲ୍ ସବୁ ଜାଗାରେ ପ୍ରାୟ ଏନ୍ଏସିଏଲ୍କୁ ହିଁ ନିଆଯାଏ ଓକେ ସୋ ଆୟନିକ୍ ବଣ୍ଡରେ କ'ଣ ଆସୁଛି ଆମର ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍ ଆୟନ୍ ଗୋଟେ ଆସୁଛି ପଜିଟିଭ୍ ମାନେ ଯେଉଁଟାକୁ ଆମର କାଟାୟନ୍ ବୋଲି କହୁଛନ୍ତି ଓକେ ଆଉ ୟାକୁ ଆନାୟନ୍ ବୋଲି କହୁଛନ୍ତି ନେଗେଟିଭ୍ ଆୟନ୍ କ୍ଲିୟର୍ ଦେନ୍ ଆସିଲା ମେଟାଲିକ୍ ତ ମେଟାଲିକ୍ ମାନେ ମେଟାଲ୍ ସବୁବେଳେ ଆମର କାଟାୟନ୍ ହିସାବରେ ନିଆଯାଏ ପିରିଓଡ଼ିକ୍ ଟେବୁଲ୍ରେ ଯଦି ଆମେ ଦେଖିବା ସୋଡ଼ିୟମ୍ ପଟାସିୟମ୍ କ୍ୟାଲସିୟମ୍ ଇଏ ଗ୍ରୁପ୍ ୱାନ୍ ଗ୍ରୁପ୍ ଟୁ ଗ୍ରୁପ୍ ଥ୍ରୀ ଏଇଭଳିଆ ଯଦି ଆମେ ଦେଖିବା ଯେତେ ସବୁ ପଜିଟିଭ୍ ଆୟନ୍ସ ସବୁଗୁଡ଼ାକ ହେଲେ ଆମର ମେଟାଲିକ୍ କ୍ୟାରେକ୍ଟର ଦେଖାଉଛି ଓକେ କାହିଁକିନା ଏମାନେ ଇଲେକ୍ଟ୍ରନ୍କୁ ଡୋନେଟ୍ କରିପାରନ୍ତି ସେୟାର୍ କରିପାରନ୍ତି ରିଲିଜ୍ କରିବ ତାଙ୍କର ଆଉଟର୍ ମୋଷ୍ଟରୁ ଇଲେକ୍ଟ୍ରନ୍ ରିଲିଜ୍ ହେବ ସବୁ ଇଲେକ୍ଟ୍ରନ୍ ରିଲିଜ୍ ହେବ ଓକେ ତ ସେଇଗୁଡ଼ା ହେଲା ଆମର ପଜିଟିଭ୍ ବା ଫ୍ରି ଇଲେକ୍ଟ୍ରନ୍ସ ଆସିଲା ଦେନ୍ ଆସିଲା କୋଭାଲେଣ୍ଟ କୋଭାଲେଣ୍ଟ ବଣ୍ଡ କେମିତି ହେଉଛି ନା କୋଭାଲେଣ୍ଟ ବଣ୍ଡ ଦ୍ୟାଟ୍ ଇଜ୍ ଦ ବଣ୍ଡ ଫର୍ମ ବାଇ ଦ ସେୟାରିଂ ଅଫ୍ ଇଲେକ୍ଟ୍ରନ୍ସ ବିଟୱିନ୍ ଦ ଆଟମ୍ସ ଆଟମ୍ସ ଭିତରେ ସେୟାରିଂ ଇଲେକ୍ଟ୍ରନ୍ ଏଠି କ'ଣ ହୁଏ ଇଲେକ୍ଟ୍ରନ୍ ସେୟାର୍ ହୁଏ ଇଲେକ୍ଟ୍ରନ୍ର ସେୟାରିଂ ହୁଏ ହେଲେ ତ ଇଲେକ୍ଟ୍ରନ୍ର ଯେଉଁ ସେୟାରିଂ ହୁଏ କାହା କାହା ଭିତରେ ହୁଏ ବିଟୱିନ୍ ଦ ଆଟମ୍ସ ଆଟମ୍ ଆଟମ୍ ଭିତରେ ହିଁ ଇଲେକ୍ଟ୍ରନ୍ର ସେୟାରିଂ ହେବ ତ ଅଲରେଡ଼ି ଆମେ କ୍ଲାସ୍ ଇଲେଭେନ୍ରେ ସମସ୍ତେ ଡିସ୍କସନ୍ କରିସାରିଥିବେ ସମସ୍ତେ ପଢ଼ିସାରିଥିବେ ଆୟନିକ୍ ବଣ୍ଡ କୋଭାଲେଣ୍ଟ ବଣ୍ଡ ଏଗୁଡ଼ା କେମିତି ଆମେ ଜାଣିବା ଚିହ୍ନିବା କେମିତି ଆଉ ସବୁଠୁ ଷ୍ଟ୍ରଙ୍ଗେଷ୍ଟ ବଣ୍ଡ ହେଲା ଆମର କୋଭାଲେଣ୍ଟ ବଣ୍ଡ କୋଭାଲେଣ୍ଟ ବଣ୍ଡ ଆଣ୍ଡ ଡେଟିଭ୍ ବଣ୍ଡ ଦିସ୍ ଟୁ ଟାଇପ୍ସ ଅଫ୍ ବଣ୍ଡ ଆର୍ ମୋର୍ ଷ୍ଟ୍ରଙ୍ଗ ରାଦର୍ ଦ୍ୟାନ୍ ୟୋର୍ ଆୟନିକ୍ ବଣ୍ଡ ହାଇଡ୍ରୋଜେନ୍ ବଣ୍ଡ ଓକେ ଦେନ୍ ଆସିବା ବାଇଣ୍ଡିଂ ଫୋର୍ସ ତ ବାଇଣ୍ଡିଂ ଫୋର୍ସରେ କ'ଣ ଆସୁଛି ବାଇଣ୍ଡିଂ ଫୋର୍ସ ମାନେ ତାଙ୍କ ଭିତରେ ଯେଉଁ କେଉଁ ଟାଇପ୍ର କେମିକାଲ ବଣ୍ଡ ସବୁ ଅଛି ତ ବଣ୍ଡ ଭିତରେ ଏଗୁଡ଼ା ତ ଆମେ ଚାରି ପ୍ରକାର ପଢ଼ିଥିଲେ କେମିକାଲ ଦୁଇଟା ଭିତରେ ଯେତେବେଳେ ବଣ୍ଡିଂ ହୁଏ ଆୟନିକ୍ କୋଭାଲେଣ୍ଟ କୋଡ଼ିନେଟ୍ ଆଣ୍ଡ ହାଇଡ୍ରୋଜେନ୍ ବଣ୍ଡ ତା ବାଦ୍ ବି ଆଉ ଗୋଟେ ୱିକ୍ ବଣ୍ଡ ଅଛି ଯେଉଁଟା ହେଲା ଭ୍ୟାନ୍ ଡର୍ ୱାଲ୍ ଫୋର୍ସ ଦ୍ୟାଟ୍ ଇଜ୍ ଦ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଆଣ୍ଡ ରିପଲ୍ସନ୍ ସିମ୍ପଲ୍ ଆଟ୍ରାକ୍ସନ୍ ରିପଲ୍ସନ୍ ଦ୍ୟାଟ୍ ଇଜ୍ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ରିପଲ୍ସନ୍ ଯେଉଁଟାକୁ ଆମେ ଭ୍ୟାନ୍ ଡର୍ ୱାଲ୍ ଫୋର୍ସ ବୋଲି କହୁଛନ୍ତି ତ ଏଠି କ'ଣ ଆସୁଛି ମଲିକୁଲାର ସେଜ୍ରେ ଆମର ହାଇଡ୍ରୋଜେନ୍ ବଣ୍ଡ ହେଇପାରେ କିମ୍ବା ଭ୍ୟାନ୍ ଡର୍ ୱାଲ୍ ଫୋର୍ସ ବି ହେଇପାରେ ଯେଉଁଟାକି ବହୁତ ୱିକ୍ ହାଇଡ୍ରୋଜେନ୍ ବଣ୍ଡ ୱିକ୍ ଏବେ କହିଥିଲି ହାଇଡ୍ରୋଜେନ୍ ବଣ୍ଡ ୱିକ୍ ଭ୍ୟାନ୍ ଡର୍ ୱାଲ୍ ଫୋର୍ସ ୱିକ୍ ଏସବୁ ୱିକ୍ ତାପରେ ଯିବା ଆୟନିକ୍ ଆୟନିକ୍ ଏସେ ସିମ୍ପୁଲ୍ କାଟାୟନ୍ ଅଛି ଆନାୟନ୍ ଅଛି ଓକେ ସିମ୍ପୁଲ୍ କାଟାୟନ୍ ଆନାୟନ୍ ତ ତାଙ୍କ ଭିତରେ କ'ଣ ହେବ ପଜିଟିଭ୍ ଆଉ ନେଗେଟିଭ୍ର ଆଟ୍ରାକ୍ସନ୍ ରିପଲ୍ସନ୍ ହେବ ରାଇଟ୍ ପଜିଟିଭ୍ ଆଉ ନେଗେଟିଭ୍ର ଆଟ୍ରାକ୍ସନ୍ ରିପଲ୍ସନ୍ ହେବ
ହେଲେ ତ ପଜିଟିଭ ନେଗେଟିଭ ଆଟ୍ରାକ୍ସନ ମାନେ କ'ଣ? ସେଇଟା ଇଲେକ୍ଟ୍ରୋଷ୍ଟାଟିକ ଆଟ୍ରାକ୍ସନ ବା ଆୟନିକ ବଣ୍ଡ ବି କହିପାରିବା ଆମେ, ଆୟନ ମାନେ ଆୟନିକ ବଣ୍ଡ ବି ଅଛି ବୋଲି କହିପାରିବା, ବା ଆୟନିକ କୋଷ ଆୟନିକ ବଣ୍ଡ ବି ଅଛି। ଦେନ୍ ଆସିବା ମେଟାଲିକ, ମେଟାଲିକ କେସ୍ରେ ନର୍ମାଲ ମେଟାଲ ଅଛି, ତେଣୁ ମେଟାଲ ମେଟାଲ ଭିତରେ ଯେଉଁ ବଣ୍ଡଟା ଷ୍ଟ୍ରଙ୍ଗ ବଣ୍ଡ ଆଣ୍ଡ ଦ୍ୟାଟ୍ ଇଜ ଆଜ୍ ମେଟାଲିକ ବଣ୍ଡ। ଓକେ, ଦେନ୍ ଆସିଲା କୋଭାଲେଣ୍ଟ, ଅଲରେଡି କୋଭାଲେଣ୍ଟ ଉପରେ ଗୋଟେ ବଣ୍ଡ ହୋଇସାରିଛି, ତେଣୁ ସେଇଟା ହେଲା କୋଭାଲେଣ୍ଟ ବଣ୍ଡ। ସିମ୍ପଲ, ଯେଉଁ ଟାଇପ୍ର ନେମି ସେଇ ଟାଇପ୍ର ବଣ୍ଡ। ଦେନ୍ ଯିବା ମେଲ୍ଟିଂ ପଏଣ୍ଟ, ତ ମେଲ୍ଟିଂ ପଏଣ୍ଟ କ'ଣ? ମେଲ୍ଟିଂ ପଏଣ୍ଟ ଦ୍ୟାଟ୍ ଇଜ ସିମ୍ପଲି ଟେମ୍ପରେଚର, ଯେଉଁ ଟେମ୍ପରେଚରରେ କୌଣସି ଜିନିଷ ମେଲ୍ଟିଂ ହେବାଟା ଆରମ୍ଭ କରେ, ଷ୍ଟାର୍ଟ ମେଲ୍ଟିଂ। ତ ମେଲ୍ଟିଂ ପଏଣ୍ଟରେ ଯେଉଁ ଜାଗାରେ ଆମର ୱିକ୍ ଫୋର୍ସ ରହିଛି, ଦ୍ୟାଟ କ୍ୟାନ୍ ବି ଇଜିଲି ମେଲ୍ଟ। ତ ଏଠି କ'ଣ ଆସିଲା, ୱିକ୍ ଫୋର୍ସ ଅଛି ମୁଁ କହିଥିଲି, ତେଣୁ ଏଇଟା କ'ଣ ହେଇଯିବ, ଲୋ ମେଲ୍ଟିଂ ପଏଣ୍ଟ, ବହୁତ ସହଜରେ ସେଇଟା ମେଲ୍ଟ ହେବା ଆରମ୍ଭ ହେଇଯିବ। ତାପରେ ଆସିଲା ଆୟନିକରେ, ଇୟର୍ କମ୍ପାରିଜନରେ ଇଏ ଟିକେ ହାଏ ରହିବ, ଆଜ୍ କମ୍ପେୟାର ଟୁ ଇଅର୍ ମଲିକୁଲାର ଆୟନିକ ଇଜ୍ ହାଏ, ନଟ୍ ଭେରି ଭେରି ହାଏ, ସିମ୍ପଲ। ତାପରେ ଆସିଲା ମେଟାଲିକ, ଦ୍ୟାଟ୍ କ୍ୟାନ୍ ବି ମଡରେଟ, ମଡରେଟ୍ ମିନ୍ସ ଭେରି କରିବ, ଭେରି କରିବ କେମିତି, ସୋଡ଼ିୟମର ଯେତିକି ମେଲ୍ଟିଂ ପଏଣ୍ଟ, ଆଇରନ୍ର ନିହାତି ତା ତୁଳନାରେ ଡିଫରେଣ୍ଟ ରହିବ, ଅଲଗା ରହିବ ମେଲ୍ଟିଂ ପଏଣ୍ଟ, ମେଟାଲ ଟୁ ମେଟାଲ ସେଇଟା ଭେରି କରିବ। ତାପରେ ଆସିଲା ଭେରି ହାଏ, କୋଭାଲେଣ୍ଟ ବଣ୍ଡରେ ଦ୍ୟାଟ୍ ଇଜ୍ ଦ ଷ୍ଟ୍ରଙ୍ଗେଷ୍ଟ ବଣ୍ଡ, ତେଣୁ ସେଠି ଭେରି ହାଏ। ଦେଖନ୍ତୁ ଡିଫରେନ୍ସ, ଏଠି ଲୋ କମ୍ପାରିଜନରେ ହାଏ ରହିଲା, ଏଠି ପୁରାପୁରି ହାଏ ରହିଲା, ତ ଦ୍ୟାଟ୍ ଇଜ୍ ଅ ଡିଫରେନ୍ସ, ବେଶୀ ଡିଫରେନ୍ସ। ସେଇଥିରେ ମୁଁ କହିଲି ଆୟନିକ ବଣ୍ଡର ମେଲ୍ଟିଂ ପଏଣ୍ଟ ଦ୍ୟାଟ୍ ଇଜ୍ ହାଏ ଆଜ୍ କମ୍ପାରିଜନ ଟୁ ୟୋର ମଲିକୁଲାର ସଲିଡ। ଓକେ, ତାପରେ ଆସିଲା ହାର୍ଡ ବା ସଫ୍ଟ, ମାନେ ହାତକୁ ଧରିବା ଯଦି ହାର୍ଡ ଲାଗିବ ନା ସଫ୍ଟ ଲାଗିବ, ଓକେ ସେଇ କ୍ୟାରେକ୍ଟରଟାକୁ ଆସିଲା। ତ ଏଠି ଦେଖିବା, ଏଠି କ'ଣ ଆସିଲା, ସଫ୍ଟ ସଫ୍ଟ କ୍ୟାରେକ୍ଟର ଆସିଲା, କିନ୍ତୁ ଯେତେବେଳେ ହାଇଡ୍ରୋଜେନ୍ ଥିବ ଦ୍ୟାଟ୍ ଇଜ୍ ହାର୍ଡ, ଆଜ୍ ଏକ୍ସାମ୍ପଲ୍ ଅଫ୍ ୟୋର ୱାଟର, H2O ଆଇସ୍, ହାଇଡ୍ରୋଜେନ୍ ବଣ୍ଡ ଅଛି, ହାଇଡ୍ରୋଜେନ୍ ବଣ୍ଡ ଅଛି, ତ ଦ୍ୟାଟ୍ ଇଜ୍ ଭେରି ଭେରି ହାର୍ଡ। ଓକେ, ତାପରେ ଆସିଲା ଆୟନିକ ବଣ୍ଡ, ଆୟନିକ ବଣ୍ଡରେ ଆଜ୍ କମ୍ପେୟାର ଟୁ ୟୋର ୱାଟର ବେଶୀ ହାର୍ଡ ନଥାଏ, କିନ୍ତୁ ଦ୍ୟାଟ୍ କ୍ୟାନ୍ ବି ବ୍ରିଟିଲ, ହାର୍ଡ ଆଣ୍ଡ ବ୍ରିଟିଲ, ବ୍ରିଟିଲ ମାନେ ଗୋଟେ ସହଜରେ ଭାଙ୍ଗିଯିବ, ଓକେ ଭାଙ୍ଗିବାର ସହଜ। ତାପରେ ଆସିଲା ମେଟାଲିକ, ମେଟାଲିକଟା ହାର୍ଡ ହେଇପାରେ ବା ସଫ୍ଟ ହେଇପାରେ, ଯେମିତି ସୋଡ଼ିୟମ, ସୋଡ଼ିୟମଟା ଦ୍ୟାଟ୍ ଇଜ୍ ଭେରି ଭେରି ସଫ୍ଟ, ହାତକୁ ଧୋଇ ଟିକେ ଟିକେ ସଫ୍ଟ ଲାଗିବ, ଆଜ୍ କମ୍ପେୟାର ଟୁ ୟୋର ଆଇରନ୍ ଅର୍ କପର, ଆଇରନ୍ ଯେମିତି ଯେକୌଣସି ଝରକା ବରକା ଯାହା ବି ଆମର କବାଟ ସବୁ ୟୁଜ୍ ହେଉଛି ଆଇରନ୍। ଓକେ, ଭେରାଇଟି ଭେରାଇଟି ମିନ୍ସ ଯେତେବେଳେ ଆମେ କୌଣସି ବି କନଷ୍ଟ୍ରକ୍ସନ୍ କରୁଛନ୍ତି, ଯେମିତି ଷ୍ଟିଲ୍ର ହଉ ବା ଯାହା ବି ହଉ, ତ ସେଇ ରିଲେଟେଡ୍ ଆଇରନ୍ ଆସୁଛି, ତ ଦ୍ୟାଟ୍ ଇଜ୍ ଭେରି ଭେରି ହାର୍ଡ, ଆଉ ସୋଡ଼ିୟମ କଥା କହିଲି ସେଇଟା ସଫ୍ଟ। ତାପରେ ଆସିଲା କୋଭାଲେଣ୍ଟ, କୋଭାଲେଣ୍ଟ ଟାଇପ୍ ଅଫ୍ କ୍ରିଷ୍ଟାଲ, ତ କୋଭାଲେଣ୍ଟରେ ଦ୍ୟାଟ୍ ଇଜ୍ ଭେରି ହାର୍ଡ ଅଲୱେଜ୍, ଆଜ୍ ଦ୍ୟାଟ୍ ବଣ୍ଡ ଇଜ୍ ଭେରି ଭେରି ଷ୍ଟ୍ରଙ୍ଗ, ସେଇଟା ବହୁତ ହାର୍ଡ ଥାଏ, ସବୁବେଳେ ସବୁବେଳେ ହାର୍ଡ ଥାଏ। ଯେମିତି ଏକ୍ସାମ୍ପଲ୍ ନିଆ ହେଇଛି ଡାଇମଣ୍ଡ, ସିଲିକା, ସିଲିକା ମିନ୍ସ ବାଲି ଯେଉଁଟା କହୁଛନ୍ତି, ହେଲା। ତାପରେ ଆସିଲା କଣ୍ଡକ୍ଟାନ୍ସ, କଣ୍ଡକ୍ଟାନ୍ସରେ କ'ଣ ଆସିଯିବ, ମଲିକୁଲାର କେସ୍ରେ ଦ୍ୟାଟ୍ ଇଜ୍ ଇନ୍ସୁଲେଟର, ପାଣି ସେଇଟା ଇନ୍ସୁଲେଟର, ପାଣି ଇନ୍ସୁଲେଟର, ଇନ୍ସୁଲେଟର କାହିଁକି, କାହିଁକି ସମସ୍ତେ କହୁଥିବେ ସାର୍ ପାଣିରେ ତ ଆମର ଇଲେକ୍ଟ୍ରିସିଟି ଫ୍ଲୋ ହୁଏ, କିନ୍ତୁ କେତେବେଳେ ହୁଏ, କେତେବେଳେ ହୁଏ, ଯେତେବେଳେ ଆମେ ପାଣିରେ କୌଣସି ସଲ୍ଟକୁ ପକାନ୍ତି, କୌଣସି ସଲ୍ଟ ଆକ୍ୱେସନ ଆକ୍ୱା ସଲ୍ୟୁସନ ବନେଇଲେ, ସେତେବେଳେ ଯାଇକି ସେଥିରେ ଇଲେକ୍ଟ୍ରିସିଟି ମିନ୍ସ ଲୁଣ ଯଦି ପକାଇଦେବା, ତାହେଲେ ସେ ଇଲେକ୍ଟ୍ରିସିଟି କଣ୍ଡକ୍ସନ କରିବ, ନଚେତ ପିଓର ୱାଟର କଣ୍ଡକ୍ସନ କରେ ନାହିଁ, କାରଣ ସେଇଟା ଆସିଲା ଆମର ଇନ୍ସୁଲେଟରରେ। ତାପରେ ଆସିଲା କଣ୍ଡକ୍ଟର ଇନ୍ ଆକ୍ୱା ସଲ୍ୟୁସନ, ଆୟନିକ କେସ୍ରେ ଯେମିତି ଲୁଣ ପାଣି, ଏବେ କହିଲି ମୁଁ ଏକ୍ସାମ୍ପଲ୍, ଲୁଣ ପାଣି ହେଲେ କିନ୍ତୁ ସେଇଟା ହେଇପାରିବ, କିନ୍ତୁ ଲୁଣ ହେଇପାରିବ, ଲୁଣ ପାଣିରେ କଣ୍ଡକ୍ସନ ହେବ। ତାପରେ ଆସିଲା ମେଟାଲିକ, ମେଟାଲ ସବୁବେଳେ ଗୁଡ୍ କଣ୍ଡକ୍ଟର, ସବୁବେଳେ ମେଟାଲ ଗୋଟେ ଗୁଡ୍ କଣ୍ଡକ୍ଟର। ତାପରେ ଆସିଲା କୋଭାଲେଣ୍ଟ, କୋଭାଲେଣ୍ଟ ବଣ୍ଡଟା ସିଏ ସବୁବେଳେ ଇନ୍ସୁଲେଟର ହିଁ ଥାଏ, ତାର ନର୍ମାଲ ପ୍ରପର୍ଟି ସେଇଟା ଥାଏ, ଇନ୍ସୁଲେଟର ଥାଏ, ରାଇଟ୍, ପ୍ରାୟ କୋଭାଲେଣ୍ଟ ବଣ୍ଡ ଆମର ଇନ୍ସୁଲେଟର ଥାଏ। ତାପରେ ଯିବା ଏକ୍ଜାମ୍ପଲ, ଏକ୍ଜାମ୍ପଲ ବିଷୟରେ ଅଲରେଡି ଆମେ ଡିସ୍କସନ୍ କରିସାରିଛନ୍ତି, ସୋ ଦ୍ୟାଟ୍ସ ଅଲ୍ ଆବାଉଟ୍ କ୍ଲାସିଫିକେସନ୍ ଅଫ୍ କ୍ରିଷ୍ଟାଲାଇନ୍ ସଲିଡ୍ସ। ତ ଏଠି ସମସ୍ତଙ୍କୁ ଭାବୁଛି ଡାଉଟ୍ କ୍ଲିଅର ହେଇସାରିଥିବ। ନେକ୍ସଟ ଯିବା ଆମେ ଲାଟିସ୍ ବା କ୍ରିଷ୍ଟାଲ, କ୍ରିଷ୍ଟାଲ ଲାଟିସ୍, ଏଇ ଟପିକ୍ ଉପରକୁ ଯିବୁ।
सो एबे स्टार्ट करिवा हमें स्पेस लैटिस बा क्रिस्टल लैटिस एंड यूनिट्स स्पेस स्पेस मींस हम जानि थियो खाली जगह जे कोन जगह रे जिम हम स्कूल को गला बेले कोन से सांग तीन तीन चार जन बसचंदी से माने बसी गुली फटी करूचंदी हम को सेठी बसिया पे इच्छा हो हम ना कोन को भाई टी स्पेस देलु मुके बस ओके तो एई टाइप रो तो स्पेस माने खाली जगह लैटिस बा क्रिस्टल लैटिस लैटिस दिस इज द न्यूट्रल लैटिस दिस इज द न्यूट्रल तो लैटिस माने कोन कहउचंदी ना लैटिस मींस अरेंजमेंट arrangement of atoms or ions or molecules jeto bole ame arrange kori atoms ions and molecules kuda ku in space space jeto ta ko arrange koriba that is your space lattice or crystal lattice aur the structure that should be in 3d hala 3d space jeto arrange koriba that is your crystal lattice or space lattice jimti ame ota atom noba आटम अच्छी ताको लगे कि एटी गोटे आटम सॉलिड रे सबले इबले ही था लगे कि था थेड रे बोले तो एगुडा कोन करबे हम ता सेंटर गुडा को जॉइंट करियो तो जॉइंट करियो 3D शेप पाइले दैट इज योर क्रिस्टल लैटिस हला तो एही हला हमरो क्रिस्टल लैटिस बा स्पेस लैटिस देन जीवा यूनिट सेल कोन या भीतर यूनिट सेल कौन जमी या तो पार्ट पार्ट करवा युवा को जॉइंट करवा तो जॉइंट कले आम को कौन मिलूँ देखा केतटा क्रिस्टल मिलूँ क्रिस्टल लैटिस मिलूँ तो गोटे टोटाल है लैटिस स्पेस लैटिस क्रिस्टल लैटिस कितु ताकि जो स्मॉल पार्ट जमी एक दुई तीन चार ये जो चार्टा पार्ट रहा दीज आर यूनिट सेल माने ये पार्ट गुड़ाक जो रिपीट करवा गोटे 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 रखी ताहले ये ही कौन यूनिट सेल हम जमी आम घर टाक ना तो घर टा टोटाल है क्रिस्टल लैटिस स्पेस लैटिस टोटाल घर टाता जो छोट छोट ब्रिक्स अच्छी इटा अच्छे इटा गुड़ा कौन रिपीट कर तो इटा गुड़ा गोटे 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 पार्ट गोटे गोटे सेल से मैंने तो से गुड़ाक जो इटा को आम रिपीट करवा छोट छोट इटा सब रखा इटा गुड़ाक रिपीट कला मात्र गोटे सेप मिलला दैट इज योर क्रिस्टल लैटिस आईटा गुड़ाक है कौन यूनिट सेल तो यूनिट सेल कह कौन हम ना दीज आर द रिपीटिंग यूनिट और रिपीटिंग पार्ट ऑफ द क्रिस्टल लैटिस बा स्पेस लैटिस ताले यूनिट सेल रो टाइप्स देखिबा बे कैटेगराइज करिबा केमती ताको कैटेगराइज करिबा ओके ताले आउ थरो बोलु कर दबा ताले स्पेस लैटिस माने कहले जदि हम घरटा पूरा स्पेस लैटिस बा क्रिस्टल लैटिस होबो ताले जे छोटो छोटो सब इटा अछि एठी ताले इटा गुडा को कोन कहियो हमे यूनिट सेल बोलि कहियो क्लियर तो यूनिट सेल रो कैटेगराइज करिबा टाइप्स ऑफ यूनिट सेल टाइप्स ऑफ यूनिट सेल को केमती कैटेगराइज करिबे दे आर बेसिकली टू टाइप्स राग करा गोटे आसला प्रिमिटिव एंड अनदर इज योर नॉन प्रिमिटिव प्रिमिटिव आसला हमरो सिंपल यूनिट सेल सिंपल यूनिट सेल जोडा को शॉर्टकट रे हमें एससी बोली लिखु सिंपल यूनिट सेल दैट इज रिप्रेजेंट एज एससी नॉन प्रिमिटिव रे कोन कोन आसु जी ताको हमें कैटेगराइज करबा तीन प्रकार गोटे आसला बॉडी सेंटर बॉडी सेंटर यूनिट सेल जोटा को शॉर्ट फॉर्म रे हमें बीसीसी बोली भी कहि पाइ देन आसला एंड सेंटर जोटा को हमें ईसीसी बोली कहि पाइ देन आसला फेस सेंटर जोटा को एफसीसी बोली कहि पाइ ओके सो या एमती हमें कैटेगराइज करिवा यूनिट सेल एबे जीबा प्रिमिटिव कहले कौन नॉन प्रिमिटिव कहले कौन
primitive unit cell. So primitive unit cell माने कौन? Simple उटे structure आमे करिवा. Structure करिवा. 3D structure करिवा. Okay. primitive units हेले कौन आसला गोटे स्ट्रक्चर आसला 2D ताको जदा हम 3D रे करे एबेले देखा जइबो जे कोनो से बॉक्स गोटे टाइप रे नबा हम ओके द आइस क्यूब जो हम सब यूज करन दैट इज आल्सो लाइक क्यूब लाइक स्ट्रक्चर द प्रिमिटिव यूनिट सेल माने कोनो ना एठी जेतेबेला हम एटम्स गुडा को देखिबा ताको केवल हम कॉर्नर रे जोटा अछि केवल ओनली एट कॉर्नर जो गुडा केवल कॉर्नर अछि सेही गुडा को हम काउंटर नबा कैन बहुत गुडा एटम लागि गरि थिबो तो केवल कर्णर में जोड़ी थी कर्णर मीन्स जदि आम यहाँ पार्टिसिपेट करवा तो यही आसो ओके ये कर्णर अच्छी तो या को जब देखा ये आसो तो ये आम थ्री डी आस तो प्रिमिटिव गोटे एग्जांपल मुझे ये देख ये सोलटा को देख पार आम स्क्वायर टाइप क्यूबिक स्ट्रक्चर गोटे कर क्यूबिक स्ट्रक्चर में ये जमी देखा तो सब गोटे गोटे कर्णर को नवा केवल कर्णर को नवा ओके तो देखिपे कर्णर केोटाल कर्णर के टोटाल कर्णर अच्छी आठटा कर्णर तो जदि आम केवल कर्णर को नवा जमी मझे मुझे गोल करवा केवल कर्णर पॉइंट को नवा केवल कर्णर पॉइंट को नवा तो आठटा कर्णर आसू तो सहीटा हम आम प्रिमिटिव जोटा को आम कहते कौन सिंपल यूनिट सेल तो सिंपल यूनिट सेल माने एससी तो सेटा केवल कोडी नले केवल कॉर्नर गुडा को तो ई बेले कोन आसीबो आरो आठटा कॉर्नर आसीबो क्लियर तो ई बेले हमर आठटा कॉर्नर केवल आसीबो तनु 8 कॉर्नर थिले केवल जदे हम कॉर्नर गुडा को नोबा कॉर्नर रे जो एटम गुडा को अछि कॉन्स्टिट्यूएंट पार्टिकल जहा भी अछि एटम गुडा को अछि ताहाले ताकु ही कहिबा हम प्रिमिटिव नेक्स्ट जिबा नॉन प्रिमिटिव को नॉन प्रिमिटिव नॉन प्रिमिटिव नॉन प्रिमिटिव रो स्ट्रक्चर करिबा स्ट्रक्चर जदि आसीबो 3D रे टी बड की करिबा जाफर की देखिया पे वीडियो पे ठीक होबो कॉर्नर रे तो एटम अछि कॉर्नर एटम सहित जदि आमे जो गैप गोडा करिला मींस ये देखो कि गोटे एटम हे जइबो चारटा आटम ता सहित मझीरे भी गोटे गैप रहा मझीरे भी गोटे गैप रही जमीक ये देखा आठटा आटम तो ने कर्णर गुड़ाक तो पॉइंट गुड़ाक ने कर्णर पॉइंट सहित मझीरे भी आम गोटे आटम रही जा मझे जो गैप अच्छी गैप अच्छे से आटम अच्छी तो जदि आम से पॉइंट को भी कैलकुलेट करवा मीनस प्रत्येक फेस रे भी गोटे गोटे पॉइंट अच्छी फेस मान कौन फेस मान पुरी कौन ये है आम कौन भार जोटा को एज बोली कहते इडीजी एज आईटा फेस तो ये जब देखा आम क्यूब स्ट्रक्चर रे जो पटु भी देखिले आम छा फेस आस एक दुई तीन चार पाँच आईपटे पुणी गोटे ये पुणी गोटे छा फेस अच्छे आम बर्तमान देखा तो प्रिमिटिव आम कौन ने ओनली कर्णर को ने ओनली कर्णर को ने नॉन प्रिमिटिव रे कहा कहा को ने आम कर्णर नवा कर्णर एंड एज वेल एज सेंटर सेंटर को भी नवा क्लियर सेंटर को भी नवा तो सही आसा नॉन प्रिमिटिव रे तो नॉन प्रिमिटिव रे देखा गोटे गोटे की देखा गोटे टर्म थी आम बीसीसी बॉडी सेंटर एग्जांपल आसला बीसीसी बॉडी सेंटर मीन्स तार स्ट्रक्चर को भले हम मझीरे कि गोटे रही पूरा मझी पार्ट्रे गोटे रही मझी पार्ट्रे गोटे रही है जी आम कह बॉडी सेंटर्ड यूनिट सेल बीसीसी बॉडी सेंटर्ड यूनिट सेल
ତାମାନେ ଇଏ ଯେଉଁ ସୋଲ ଦେଖୁଛନ୍ତି ସୋଲର ପୁରା ମଝିରେ ମଝିରେ ମାନେ ତାର ଯଦି ଆମେ ଦେଖିବା ରୁମ୍କୁ ଦେଖିବା ବି ରୁମ୍କୁ ଦେଖିଲେ ଇମାଜିନ୍ କରିବା ପାଇଁ ସୁବିଧା ହେବ ଯେଉଁ ରୁମ୍ରେ ଆମେମାନେ ବସିଛନ୍ତି ସେଇ ରୁମ୍ର ପୁରା ସେଣ୍ଟର ମାନେ ମଝି ପଏଣ୍ଟରେ ଆମେ ଗୋଟେ ଆଟମ୍ ନେବା ତ ସେଇ ଆଟମ୍ଟା ଆଉ ଆଠଟା କର୍ଣ୍ଣର ତ ଟୋଟାଲ୍ କେତେଟା ଆଟମ୍ ହେଲା ଟୋଟାଲ୍ କେତେଟା ଆଟମ୍ ହେଲା ବିସିସିରେ ଆମେ ଦେଖିବା ଆଠ କର୍ଣ୍ଣର ପ୍ଲସ୍ ୱାନ୍ ସେଣ୍ଟର ମଝିରେ ତ ସେଇଟା ହେଲା ଟୋଟାଲ୍ ଆମର ନଅଟା ପଏଣ୍ଟ ଆସୁଛି ନଅଟା ଆଟମ୍କୁ କାଉଣ୍ଟରେ ନେଉଛନ୍ତି ଆମେ ବିସିସି ଗଲା ଦେନ୍ ଯିବା ଆମେ ଏଫ୍ସିସି ଫେସ୍ ସେଣ୍ଟର୍ କ୍ୟୁ ସରି ଫେସ୍ ସେଣ୍ଟର୍ ୟୁନିଟ୍ ସେଲ୍ ଫେସ୍ ସେଣ୍ଟର୍ ୟୁନିଟ୍ ସେଲ୍ ତାର ଷ୍ଟ୍ରକ୍ଚର୍କୁ ଦେଖିବା ତାର ଷ୍ଟ୍ରକ୍ଚର୍ ଯଦି ଦେଖିବା ଯେତେଟା ଫେସ୍ ଅଛି ଏକ ଦୁଇ ତିନି ଚାରି ପାଞ୍ଚ ତଳେ ଗୋଟେ ଛଅ ହେଲା ଦ୍ୟାଟ୍ ମିନ୍ସ ଯଦି ଏଇ ସୋଲକୁ ଆମେ ନେବା ତ ଏଇ ସୋଲରେ ଦେଖିବା ଏକ ଦୁଇ ତିନି ସବୁ ଫେସ୍ରେ ଗୋଟେ ଗୋଟେ ରହିବ ସବୁ ଫେସ୍ରେ ଗୋଟେ ଗୋଟେ ରହିବ କ୍ଲିୟର ସବୁ ଫେସ୍ରେ ଗୋଟେ ଗୋଟେ ରହିବ ତ ସେଇଟା ହେଲା କେତେ ତାହେଲେ ଏଠି କ'ଣ କ'ଣ ନେଉଛନ୍ତି ଆମେ ଏଠି ନେବା କେଉଁ ଟାଇପ୍ର ସେଣ୍ଟର ନେବା ଫେସ୍ ସେଣ୍ଟର ହେଲା ଫେସ୍ ସେଣ୍ଟର ୟୁନିଟ୍ ସେଲ୍ ତ ଫେସ୍ ସେଣ୍ଟର ମାନେ ଗୋଟେ ଫେସ୍ର ସେଣ୍ଟରରେ ମାନେ ଏଇପଟ ଫେସ୍ର ଏଇଟା ହେଲା ସେଣ୍ଟର କ୍ଲିୟର ତେଣୁ କର୍ଣ୍ଣର ହେଲା ଆଠଟା ପ୍ଲସ୍ ଛଅଟା ଫେସ୍ ଛଅଟା ଫେସ୍ରେ ଛଅଟା ଆଟମ୍ ହେଲା ତେଣୁ ଇଏ ଆସିଲା ଟୋଟାଲ୍ କେତେ ନେଉଛନ୍ତି ଚଉଦ କିନ୍ତୁ ସେ ଚଉଦଟା ଯାକ ପାର୍ଟିସିପେଟ୍ କରିବନି ଗୋଟେ ଆଟମ୍ର କନଷ୍ଟ୍ରକ୍ସନ୍ରେ ପାର୍ଟିସିପେଟ୍ ଫୁଲ୍ ଗୋଟେ ଫୁଲ୍ ଆଟମ୍ କରିବନି ଯେମିତିକି ଏଇ ପଏଣ୍ଟରେ ଯେଉଁ ଆଟମ୍ ଅଛି ଏଇଟା ଦେଖିପାରୁଥିବେ ଏଇ ପଏଣ୍ଟରେ ମୁଁ ଯେଉଁ ସର୍କଲ୍ ଦେଇଛି ଅଧା ପାର୍ଟ ଯାଉଛି ଆଉ ଅଧା ଉପର ପଟେ ଅଛି ତା'ପରେ ଯଦି ଆର ପାର୍ଟଟାକୁ ଆମେ କାଟିବି ଦେଇଛନ୍ତି କାଟିଦେଇଛନ୍ତି ଆମେ ତ କିଛି ଅସୁବିଧା ନାହିଁ ୟୁନିଟ୍ ସେଲ୍ ଯେମିତି ଯେମିତି ଅଛି ତେଣୁ ଏବେ ଆମେ କାଲକୁଲେଟ୍ କରୁଛନ୍ତି ଓନ୍ଲି କେତେ ନମ୍ବର ଅଫ୍ ଆଟମ୍ସ ଗୁଡ଼ାକ ରହିପାରିବ ତାପରେ ଦେଖିବା କେତେଟା କନଷ୍ଟ୍ରକ୍ସନ୍ରେ କାମ କରୁଛି ହେଲା କେତେ କନଷ୍ଟ୍ରକ୍ସନ୍ରେ କାମ କରୁଛି ତାପରେ ଯିବା ଆମେ ଇସିସି ଏଣ୍ଡ ସେଣ୍ଟର୍ଡ ୟୁନିଟ୍ ସେଲ୍ ତ ଏଣ୍ଡ ସେଣ୍ଟର୍ଡ ୟୁନିଟ୍ ସେଲ୍ର କେମିତି ଆସିବ ଷ୍ଟ୍ରକ୍ଚର୍ ଏଣ୍ଡ ମାନେ ଗୋଟେ ଷ୍ଟାର୍ଟିଂ ପଏଣ୍ଟ ରହିବ ଆଉ ଗୋଟେ ଏଣ୍ଡିଂ ପଏଣ୍ଟ ରହିବ ତା ମାନେ ଯଦି ଆମେ ଏଇପଟ ଫେସ୍ରୁ ଷ୍ଟାର୍ଟ କଲେ ତାହେଲେ ଓବିଅସ୍ଲି ଏଇଠି ହିଁ ଏଣ୍ଡ କରିବାକୁ ପଡ଼ିବ ଯଦି ଏପଟ ଫେସ୍ରୁ ଆରମ୍ଭ କଲେ ତାହେଲେ ଏପଟେ ଏଣ୍ଡ କରିବାକୁ ପଡ଼ିବ ଦ୍ୟାଟ୍ ମିନ୍ସ ଏପଟେ ଯଦି ଷ୍ଟାର୍ଟ କରୁଛନ୍ତି ତାହେଲେ ଏଇଠି ହିଁ ଏଣ୍ଡ ହେବ ତେଣୁ ଇଏ ହେବ ଏଣ୍ଡ ସେଣ୍ଟର କ୍ଲିୟର ତ ଏଠି ଏଠି ତାହେଲେ କେତେ ଆସୁଛି ଦେଖିବା ଆଠଟା କର୍ଣ୍ଣର ପ୍ଲସ୍ ଦୁଇଟା ଆଠଟା କର୍ଣ୍ଣର ପ୍ଲସ୍ ଦୁଇ ତାମାନେ ଟୋଟାଲ୍ ଦଶଟା ଏ ଦୁଇଟା ଯେକୌଣସି ଦୁଇଟା ଏଟା ନେବା ନଚେତ ଏଟା ନେବା ଦୁଇଟା ଯାକ ନେଇ ହେବନି ଯେକୌଣସି ଗୋଟେ ପେୟାର୍କୁ ନେବାକୁ ପଡ଼ିବ ତେଣୁ ଆଠଟା କର୍ଣ୍ଣର ପ୍ଲସ୍ ଟୁ ମାନେ ଷ୍ଟାର୍ଟିଂ ଗୋଟେ ଏଣ୍ଡ ଗୋଟେ ଷ୍ଟାର୍ଟିଂ ଗୋଟେ ଏଣ୍ଡ ଗୋଟେ ଆଠଟା କର୍ଣ୍ଣର ବାକି ଦିଗ ରହିବ ଓକେ ସୋ ଇଏ ଥିଲା ଆମର ୟୁନିଟ୍ ସେଲ୍ ଆଉ କ୍ରିଷ୍ଟାଲ୍ ଲାଟିସ୍ ଆଉ ସ୍ପେସ୍ ଲାଟିସ୍ ଉପରେ ଆଣ୍ଡ ଟାଇପ୍ସ ଅଫ୍ କ୍ରିଷ୍ଟାଲ୍ ଲାଇନ୍ ଉପରେ ସୋ ଦ୍ୟାଟ୍ସ ଅଲ୍ ଫର୍ ଟୁଡେ ଦିସ୍ ଇଜ୍ ସତ୍ୟବ୍ରତ ସାହୁ ସାଇନିଂ ଅଫ୍ ଥ୍ୟାଙ୍କ ୟୁ ଜୟ ହିନ୍ଦ